ବର୍ତ୍ତମାନ ମୁଁ ଧବଳେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବର୍ତ୍ତମାନ ମହାନଦୀର ପୋଲ ଉପରେ ଅଛି। ଧବଳେଶ୍ୱର ମନ୍ଦିର ଦୂରରୁ ଧବଳେଶ୍ୱର ମନ୍ଦିର ନୂଆ ପୋଲ ଦେଖାଯାଉଛି। ମନ୍ଦିର ବି ଟିକେ ଦେଖାଯାଉଛି। ଏବେ ଯାତ୍ରା କରିବା ବାହାରୁ ମାନେ କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଅଛି। ଆଜି ପ୍ରବଳ ଶନିବାର, କାର୍ତ୍ତିକ ମାସ ହେତୁରୁ ପ୍ରବଳ ଜନସମାଗମ ଘଟିଛି। ଆସନ୍ତୁ ଜାଣିବା ଧବଳେଶ୍ୱର ମନ୍ଦିର ବିଷୟରେ କିଛି କଥା, ଜନଶ୍ରୁତି ଯାହା ଅଛି। ଆସନ୍ତୁ ଜାଣିବା ଧବଳେଶ୍ୱର ମନ୍ଦିର ବିଷୟରେ କିଛି କଥା। ଏହାର ଦୂରତା କଟକ ସହରରୁ 15 କିଲୋମିଟର ହେବ। ଏହା ଏକ ଦ୍ୱୀପ ମଧ୍ୟ। ଏହି ଦ୍ୱୀପ ବା ଏହାକୁ ବି ଅନନ୍ତ ବାସୁଦେବ କୁଦ କୁହାଯାଏ। ମହାନଦୀ ପରିବେଷ୍ଟିତ ଏହି ମନୋରମ ଦ୍ୱୀପକୁ ଗୋଟେ ପଟୁ ସଂଯୋଗ କରୁଛି ଝୁଲା ପୋଲ। ଏହା ଏସିଆର ଦୀର୍ଘତମ ପାଦ ଚଲା ଝୁଲା ପୋଲ ମଧ୍ୟ। ପୂର୍ବରୁ ଭକ୍ତମାନେ କେବଳ ଡଙ୍ଗାରେ ମହାନଦୀ ପାର ହୋଇ ଧବଳେଶ୍ୱର ମନ୍ଦିରକୁ ଯାଉଥିଲେ। କଟକ, ଢେଙ୍କାନାଳ, ମଙ୍ଗୁଳି ଛକରୁ ଏହି ପୀଠକୁ ଏବେ ସୁବିଧାରେ ମଧ୍ୟ ଯାଇପାରୁଛନ୍ତି। କଳିଙ୍ଗର ରାଜଧାନୀ ରାଜପୁରରେ ଚିତ୍ରାନନ୍ଦର ସ୍ୱୟଂବର ସଭା ଅନୁଷ୍ଠିତ ହୋଇ ବୋଲି ମହାଭାରତରେ ଉଲ୍ଲେଖ ରହିଛି। କଳିଙ୍ଗର ରାଜା ଶତାୟୁ ତାଙ୍କ 3 ପୁଅ ଭାନୁମାନ, କେତୁମାନ ଏବଂ ଶୁକ୍ରମାନ ତଥା ଜଗତକ୍ଷୟଙ୍କର ଯୁଦ୍ଧ ବିଷୟରେ ଏଥିରେ ବର୍ଣ୍ଣନା ରହିଛି। କନିଷ୍ଠ ପାଣ୍ଡବ ସହଦେବ କଳିଙ୍ଗ ରାଜାକୁ ଯୁଦ୍ଧରେ ପରାସ୍ତ କରିଥିଲେ। ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ତୀର୍ଥଯାତ୍ରା ସମୟରେ ସେ କଳିଙ୍ଗ ପରିବେଷଣ କରିଥିବା ବିଷୟରେ ମହାଭାରତର ବର୍ଣ୍ଣନା ପୂର୍ବରୁ ଜଣାପଡ଼େ। ଏହି ପୁଣ୍ୟଭୂମିରେ ପ୍ରବାହିତ ପୁଣ୍ୟତୟା ନୈସର୍ଗିକ ପରିବେଶରେ ପାଣ୍ଡବମାନେ ଧବଳେଶ୍ୱର ଯାଇଥିବା ଗ୍ରହଣୀୟ ମଧ୍ୟ ହୋଇଛି। ପରବର୍ତ୍ତୀ ସମୟରେ ଯୁଧିଷ୍ଠିର, ଯମେଶ୍ୱର, ଭୀମ, ମାର୍କଣ୍ଡେୟ, ଅର୍ଜୁନ, ଲୋକନାଥ, ନକୁଳ, କପାଳମୋଚନ, ସହଦେବ, ନୀଳକଣ୍ଠ ରୂପରେ ମଧ୍ୟ ପୂଜିତ ହୋଇଛନ୍ତି। ଝୁଲା ପୋଲ ବନ୍ଦ ହେଇଗଲା। ଝୁଲା ପୋଲ ସାଇଡ୍ ଯାଇଛି। ଝୁଲା ପୋଲ ଲୋକ ଯାଉନାହାନ୍ତି। ଠିକ୍ ସାଇଡ୍ ଯାଇଛି। ଦୁଃଖ ମାମୁଁ ଆଜି ପୀଠରେ ପ୍ରବଳ ଜନସମାଗମ। ଗୋଟେ ପାଦ ଆଗେଇବା ବି ମୁସ୍କିଲ ବ୍ୟାପାର। ଜୟ ପ୍ରଭୁ। এটা ଚପଲ ଷ୍ଟାଣ୍ଡ। ଲୋକମାନେ ସବୁ ଏଠି ଟିକଟ କାଟି ଚପଲ ସବୁ ରଖୁଛନ୍ତି।